ଆପଣମାନେ ତ ଘରେ ବରା, ପିଆଜି, ପକୋଡ଼ି ନିଶ୍ଚୟ ବନେଇକି ଖାଉଥିବେ। ତ ଫୁଲକୋବିରେ ବରା ବା ପିଆଜି କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ସସ୍ମିତା କୁକ୍ସପଟ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏବେ ତ ଶୀତ ଦିନ ଚାଲିଛି, ବହୁତ ସାରା ଫୁଲକୋବି ମଧ୍ୟ ଚାରିଆଡ଼େ ମିଳୁଛି। ଆଉ ଫୁଲକୋବିରେ ବି ନୂଆ ନୂଆ ଆଇଟମ୍ ମଧ୍ୟ ଆପଣମାନେ ବହୁତ ସାରା ବନେଇକି ଖାଉଥିବେ। ତ ଫୁଲକୋବିର ବରା ବା ପିଆଜି ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଫୁଲକୋବି ନେଇଯାଇଛି ଓ ଦୁଇଟି ପିଆଜ, ଗୋଟେ କଞ୍ଚା ଆଳୁ। ଆଳୁରୁ ମୁଁ ଚୋପା ବାହାର କରିନେଇଛି। ତ ପ୍ରଥମେ ଆମେ କ'ଣ କରିବା? ଫୁଲକୋବିର ତା'ର ଡେମ୍ଫ ସବୁକୁ ପ୍ରଥମେ କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ପ୍ରଥମେ ତା'ର ଡେମ୍ଫ ସବୁକୁ କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ତା'ର ଡେମ୍ଫ ସବୁ କାଟି ଦେଇଛି। ତାପରେ ଏବେ ଆମେ ତା'ର ପାଖୁଡ଼ା ସବୁ ଫୁଲକୋବିରୁ ବାହାର କରିନେବା। ତ ଏଇଠି ଆମର ଯେତିକି ଦରକାର ସେତିକି ଫୁଲକୋବି ନେବା। ତ ଆପଣମାନେ ଯଦି ଅଧିକା ବନେଇବାକୁ ଚାହୁଁଥିବେ, ତାହେଲେ ଗୋଟାଏ ଫୁଲକୋବି ନେବେ। ଆଉ ଯଦି ଅଳ୍ପ ବନାଉଥିବେ, ତାହେଲେ କମ୍ ଫୁଲକୋବି ନେଇକି ବନେଇବେ। ତ ଏଇଠି ମୁଁ ପାଞ୍ଚଟି ପାଖୁଡ଼ା ନେଇଯାଇଛି ଫୁଲକୋବିର। ତ ଏଇଠି ଦେଖନ୍ତୁ, ମୁଁ ତା'ର ପାଖୁଡ଼ା ବାହାର କରିଦେଇଛି। ପାଞ୍ଚଟା ପାଖୁଡ଼ା ନେଇଯାଇଛି। ଏବେ ଆମେ ଏ ଫୁଲକୋବିକୁ ପୁରା ଭଲସେ ଗୁଣ୍ଡ ଗୁଣ୍ଡ କରି କାଟି ନେବା। ତ ଯେମିତି ଆମେ ଆଳୁ କାଟୁଛୁ, ତାଠୁ ବି ଛୋଟ ଛୋଟ କରି ଏ ଫୁଲକୋବିକୁ ଭଲସେ କାଟି ନେବା। ବେଶୀ ଗୁଣ୍ଡ କରିବା ନାହିଁ, ଟିକେ ତା'ର ଖଣ୍ଡ ଖଣ୍ଡ ହେଇକି ରହିଥିବ, ସେଇଭଳି ଆମେ ଫୁଲକୋବି ପ୍ରଥମେ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ଫୁଲକୋବି ଭଲସେ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ଏବେ ଆମେ ଯେଉଁ ଆଳୁ ଚୋପା ଛଡ଼େଇ ରଖିଛୁ, ତାକୁ ମଧ୍ୟ ଏମିତି କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ କାଟି ଦେଇଛି ଏଇଭଳି। ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ଏଇଠି ଆମର କଟା ସରିଯାଇଛି। ଏବେ ଆମେ ପିଆଜକୁ ସାଇଡ଼୍ କରି ଫୁଲକୋବି ଓ ଆଳୁକୁ ଭଲସେ ଧୋଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଫୁଲକୋବି ଓ ଆଳୁକୁ ଭଲସେ ଧୋଇକି ନେଇ ଆସିଛି। ଏବେ ଆମେ ଏସବୁ ଜିନିଷକୁ ଗୋଟେ ଜାଗାକୁ ନେଇଯିବା, ବଡ଼ ଜାଗାକୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ତସଲା ନେଇଛି। ଏବେ ଆମେ ଫୁଲକୋବି ଓ ଆଳୁକୁ ଏଥିରେ ଟ୍ରାନ୍ସଫର୍ କରିଦେବା। ତ ଏଠି ଦେଖନ୍ତୁ, ମୁଁ ସବୁ ଯାକ ଏଥିରେ ଫୁଲକୋବି, ଆଳୁକୁ ଦେଇଦେଇଛି। ତାପରେ ଆମେ କାଟିକି ରଖିଥିଲେ ପିଆଜକୁ ମଧ୍ୟ ଦେଇଦେବା। ତ ଏଠି ମୁଁ ପିଆଜକୁ ଦେଇଦେଇଛି। ତାପରେ ଆମେ ତିନୋଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ଦେଇଦେବା। ତ ଆପଣ କେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ପକାଇବେ। ତାପରେ ଆମେ କିଛି କଟା ହେଇଥିବା ଧନିଆ ପତ୍ର ପକାଇଦେବା। ତ ଏଇଠି ମୁଁ ଧନିଆ ପତ୍ର ପକାଇ ଦେଇଛି। ତାପରେ ଗୋଟେ ଗିନା ବେସନ ପକାଇଦେବା। ତ ଏଇଠି ଦେଖନ୍ତୁ, ମୁଁ ବେସନ ପକାଇ ଦେଇଛି। ତାପରେ ଆମେ ଅଧ ଗିନା କର୍ଣ୍ଣଫ୍ଲୋର୍ ପକାଇଦେବା, ଟିକେ କ୍ରିସ୍ପି ହେବା ପାଇଁ। ତ ଏଇଠି ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ସୋଢ଼ା ପକାଇଦେବା, ଖାଇବା ସୋଢ଼ା ପକାଇଦେବା। ତାପରେ ଏସବୁ ଜିନିଷକୁ ଭଲସେ ଆମେ ହାତରେ ଏମିତି ମିଶାଇ ନେବା। ତ ଏଠି ଦେଖନ୍ତୁ, ମୁଁ ହାତରେ ତାକୁ ଭଲସେ ମିଶାଇ ଦେଇଛି ପ୍ରଥମେ। ତାପରେ ଅଳ୍ପ ଅଳ୍ପ ପାଣି ପକାଇକି ଆକୁ ଭଲସେ ଗୋଳେଇ ନେବା। ତ ପ୍ରଥମରୁ ଅଧିକା ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ଭଲସେ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ଭଲସେ ମୁଁ ତାକୁ ଗୋଳେଇ ନେଇଛି। ବେଶୀ ପତଲା ରଖିବା ନାହିଁ, ଏମିତି ଟିକେ ତାକୁ ମୋଟା ହେଇ ରଖିବା, ଯେମିତି ଗୋଟେ ଗୁଳା ହେଇପାରୁଥିବ। ତ ଏଇଠି ଦେଖିପାରୁଥିବେ ଏମିତି। ତ ଏଇଠି ଆମର ଭଲସେ ହେଇଯାଇଛି। ଏବେ ଆମେ ଏସବୁ ଜିନିଷକୁ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରି ରଖିଛି। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଯେଉଁ ଫୁଲକୋବି ଆଳୁ ଗୋଳେଇଥିଲେ, ତା'ର ଛୋଟ ଛୋଟ ଗୁଳା କରିକି ଏମିତି ତେଲରେ ପକାଇବା। ତ ଏଇଠି ଦେଖନ୍ତୁ, ମୁଁ କେମିତି ଗୋଟେ ଗୋଟେ କରି ପକାଇ ଦେଇଛି। ତ ଏଇଠି ମୁଁ ଅଳ୍ପ ପକାଇ ଦେଇଛି। ଏବେ ଆମେ ଆକୁ 1ରୁ 2 ମିନିଟ୍ ପାଇଁ ତାକୁ ଫ୍ରାଏ କରିବା, 50% ଫ୍ରାଏ କରିବା। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ଏଇଠି ଦେଖନ୍ତୁ, 50% ଫ୍ରାଏ ହେଇଗଲାଣି। ଏବେ ଆମେ ଏସବୁ ଜିନିଷକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ଗୋଟେ ପ୍ଲେଟ୍ ନେଇ ଆସିଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଆମେ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେବା। ତ ଏଠି ଆମର 5 ମିନିଟ୍ ହେଇଯାଇଛି, ଟିକେ ଥଣ୍ଡା ମଧ୍ୟ ହେଇଗଲାଣି। ତାପରେ ଆମେ ଗୋଟେ ପ୍ଲେଟ୍ ନେଇ ଆସିବା, ଛୋଟ ପ୍ଲେଟ୍। ତାପରେ ଆମେ ଏମିତି ପ୍ଲେଟ୍ରେ ତାକୁ ପ୍ରେସ୍ କରିକି ତାକୁ ପିଆଜି ଟାଇପ୍ର କରିନେବା। ତ ଏଇଠି ଦେଖିପାରୁଥିବେ ଭିଡ଼ିଓରେ ମୁଁ ତାକୁ କେମିତି କରୁଛି, ଏଇ ଟାଇପ୍ର। ତ ଏଇଠି ହେଇଯାଇଛି। ଏବେ ଚାଲନ୍ତୁ, ଆଉ 50% ଆକୁ ଫ୍ରାଏ କରିବା। ତ ଏଇଠି ତେଲ ମଧ୍ୟ ଗରମ ଅଛି ଆମର। ଏବେ ଆମେ ଆକୁ ଆଉ 50% ତାକୁ ଫ୍ରାଏ କରିନେବା। ପୁରା ନାଲି ହେବା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ ଭିଡ଼ିଓରେ କେତେ ବଢ଼ିଆ କଲର୍ ଦେଖାଯାଉଛି। ଏ ଟିକେ ଫ୍ରାଏ ହେଇଗଲାଣି, ଆଉ ଟିକେ ହେବ। ତ ଆଉ ଟିକେ ନାଲି ହେବା ଯାଏଁ ତାକୁ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି ଆମର ପିଆଜି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛଣା ନେଇ ଆସିଛି। ପ୍ରଥମେ ଏଇ ଛଣାରେ ଦେଇଦେବା। ଯାହା ବି ତେଲ ଥିବ, ଏକ୍ସଟ୍ରା ତେଲ ସେଥିରେ ସବୁ ବାହାରିଯିବ। ତ ଏଇଠି ଆମର ଗରମା ଗରମ ଫୁଲକୋବି ପିଆଜି ବା ବରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ପ୍ରୋସେସ୍ରେ ଆଉ ଯେତେକ ଥିଲା, ମୁଁ ସବୁଯାକ ଛାଣି ନେଇଛି। ଏଇଠି ଆମର ତିଆରି ହୋଇଲା ଗରମା ଗରମ ଫୁଲକୋବିର ବରା ବା ପିଆଜି। ଦେଖିବାକୁ ଯେତେ ବଢ଼ିଆ କଲର୍ ଦେଖାଯାଉଛି, ଖାଇବା ମଧ୍ୟ ସେତିକି ଟେଷ୍ଟ ହେଇଥିଲା, ପୁରା କ୍ରିସ୍ପି। ତ ନିଶ୍ଚୟ ଥରେ ଏମିତି ଫୁଲକୋବିର ବରା ବା ପିଆଜି ବନେଇକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ହି ଟେଷ୍ଟ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।